ନବରଙ୍ଗପୁର ଲୋକସଭା ଆସନ ପାଇଁ ଯଦି ଦେଖିବା ତିନି ମାଝିଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେଡ଼ିର ରହିଛନ୍ତି ରମେଶ ମାଝୀ, ବିଜେପିର ବଳଭଦ୍ର ମାଝୀ ଏବଂ କଂଗ୍ରେସର ପ୍ରଦୀପ ମାଝୀ। ତେଣୁ ସେମାନଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ ହେବ। ସେହିପରି ଲୋକସଭା ଆସନ ଅଧୀନରେ ଆସୁଥିବା ଉମରକୋଟ, ଝରିଗାଁ, ନବରଙ୍ଗପୁର, ମାଲକାନଗିରି, ଚିତ୍ରକୋଣ୍ଡା, ଡାବୁଗାଁ ଓ କୋଟପାଟ ବିଧାନସଭା ପାଇଁ ମଧ୍ୟ ଭୋଟ ନିଆଯାଉଛି। ଯେମିତି ଦେଖୁଛନ୍ତି ରମେଶ ମାଝୀ ନିଜର ଭୋଟ ଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ସାତଟି ବିଧାନସଭାକୁ ନେଇକି ଲୋକସଭା ରହିଛି, ସେ ଦୃଷ୍ଟିରୁ ଏତେ ବ୍ୟାପକ ଅଞ୍ଚଳ ହେଲେ ମଧ୍ୟ କିଛି କାମ କରିବାରେ କିଛି ଅସୁବିଧା ନାହିଁ। ଏବଂ ସେହି ଅଞ୍ଚଳରେ ମଧ୍ୟ ଆଗରୁ ରାଜ୍ୟର ମନ୍ତ୍ରୀ ଥିବାବେଳେ ମଧ୍ୟ ବିଭିନ୍ନ ସମୟରେ ମୁଁ ଯାଇଛି, କାର୍ଯ୍ୟ କରୁଛି। ତେଣୁ ଲୋକଙ୍କ ସହିତ ଆମେ ରହିଛୁ, ଦେଖିଛୁ ଲୋକ କ'ଣ ସମସ୍ୟା ରହିଛି ତାକୁ ଅନୁଭବ କରିଛୁ। ତେଣୁ ଏତେ ମାଲକାନଗିରି ଜିଲ୍ଲା ହଉ, ନବରଙ୍ଗପୁର ଜିଲ୍ଲା ହଉ, କିମ୍ବା କୋରାପୁଟର କୋଟପାଡ଼ ଅଞ୍ଚଳ ହଉ, ସେ ଅଞ୍ଚଳର ବିକାଶ କରିବା ଆମର ପ୍ରାଧାନ୍ୟ ନିଶ୍ଚିତ। ପିଇବା ପାଣିର ସମସ୍ୟା ପାଇଁ ଲଢ଼େଇ କରିଛୁ, ଚାଷୀମାନଙ୍କ ପାଇଁ ଦିନ ରାତି ଏକ କରିଦେଇଛୁ। ତ ଏ ସମସ୍ତ ବିଷୟକୁ ନେଇକି ଏ ଅଞ୍ଚଳର ଭୋଟ, ସ୍ଥାନୀୟ ସମସ୍ୟାକୁ ନେଇକି ଏ ଅଞ୍ଚଳର ଭୋଟ ନିର୍ଭର କରିବ। ଏବଂ ଲୋକେ ଆପଣା ଛାଏଁ ଏ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ଯେ କଂଗ୍ରେସ ଦଳକୁ ଜିତେଇବା ପାଇଁ, ଏବଂ ସେମାନେ ପ୍ରଚାର ଏବଂ ପ୍ରସାରର ମଙ୍ଗ ଧରିଛନ୍ତି। କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହୋଇଛି, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।